ଦେଖନ୍ତୁ, ଯେତେବେଳେ ବିଜେପି ସପୋର୍ଟ ଉଇଥ୍ର କଲା ମିଳିତ ସରକାରରୁ, ସେ ସରକାର ତ ମାଇନୋରିଟି ହେଇଯାଇଥିଲା, ବଞ୍ଚିଲା କେମିତି? କାହା ସପୋର୍ଟରେ ବଞ୍ଚିଲା? କଂଗ୍ରେସ ସପୋର୍ଟରେ ବଞ୍ଚିଲା। ଆମେ ସମସ୍ତେ ଜାଣି କଂଗ୍ରେସ ଦିନକୁ ଦିନକୁ କାହିଁ ତଳକୁ ଯାଉଛି। କଂଗ୍ରେସରେ ଡୁଆଲ୍ ଷ୍ଟାଣ୍ଡାର୍ଡ଼ ପାଇଁ, ଡବଲ୍ ଷ୍ଟାଣ୍ଡାର୍ଡ଼ ପାଇଁ କଂଗ୍ରେସ ପଚି ଯାଉଛି। କଂଗ୍ରେସରେ କିଛି ପ୍ରଭାବ ଅଛି? ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ସବୁ ଆସିଲେ କିଛି ପ୍ରଭାବ ଅଛି କି? ପୋଡ଼ା ବଲ୍ବ, ଫ୍ୟୁଜ୍ ହୋଇଥିବା ବଲ୍ବକୁ ନେଇକରି ଗେଞ୍ଜି ଦେଲେ ପ୍ଲକ୍ରେ ଜଳେ କି? ସେ ଜଳେନି। ତେଣୁ ମୋଦି ଆଉ ଖଡ଼ଗେକୁ ତୁଳନା କଲେ କେମିତି? ସେଠୁ ମୋଦି ଯିଏ ଆସିଲେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ଦୂର ହେଲା, ଆଉ ଜୁଳିଜୁଳି ଏପକୁ ଆସିଲେ ଅନ୍ଧାର ଦୂର ହେବ କି? ଏସବୁ ବେକାର କଥା। ଆଉ କିଛି ଅଛି ନା? ଭୋଟ୍ ବିକ୍ରି କରି କରିକି 3000-4000 ପହଞ୍ଚିଲେଣି ଗୋଟେ ଗୋଟେ ବିଧାନସଭାରେ, କଂଗ୍ରେସର ପ୍ରଭାବ କ'ଣ ଅଛି? ଦେଖନ୍ତୁ, ଭୋଟ୍ ବ୍ୟାଙ୍କ କାହାର କିଛି ପର୍ମାନେଣ୍ଟ ନାହିଁ। ପର୍ମାନେଣ୍ଟ ଥାଆନ୍ତା ତାହେଲେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଯେଉଁ ସବୁ ବିଭିନ୍ନ ଦ୍ରାବିଡ଼ ଅନ୍ୟାନ୍ୟ ସବୁ ଥିଲେ ସେଠି କେମିତି ବିଜେପି ଆସୁଛି? ସେ କଥା ନୁହେଁ। ଭୋଟ୍ ବ୍ୟାଙ୍କ ଲୋକ ଯେପର୍ଯ୍ୟନ୍ତ ବୁଝିନାହାନ୍ତି ଗୋଟେ କେଉଁ ରାସ୍ତାରେ ଯାଇଛନ୍ତି, ଲୋକ ସଚେତନତା ତିଆରି ହେଲେ ପୁଣି ଲୋକ ଆସିବେ। ବର୍ତ୍ତମାନ ଲୋକଙ୍କ ପାଖରେ ଆଉ କୌଣସି ଚଏସ୍ ନାହିଁ। ପରିବାରବାଦୀ ଦଳ, ବଂଶବାଦୀ ଦଳ, ଏକଛତ୍ରବାଦୀ ଦଳ ଗୋଟେ ପଟରେ, ଆଉ ଏକମାତ୍ର ଲୋକତାନ୍ତ୍ରିକ ପାର୍ଟି, ଦେଶକୁ ବିକାଶ ରାସ୍ତା ନେଇଯାଇଥିବା ପାର୍ଟି, ଦେଶର ଗୌରବ ବୃଦ୍ଧି କରୁଥିବା ପାର୍ଟି, ସମସ୍ତଙ୍କର ଅଧିକାର ଥିବା ପାର୍ଟି, ସର୍ବସାମାନ୍ୟ ଲୋକଙ୍କୁ ନେଇକି ଶୀର୍ଷ ସ୍ତରରେ ପହଞ୍ଚିବା ପାର୍ଟି, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ସର୍ବୋଚ୍ଚ ନେତୃତ୍ୱ, ଭରସାଯୋଗ୍ୟ ନେତୃତ୍ୱ ହେଉଛନ୍ତି ମୋଦିଜୀ। ସାରା ପୃଥିବୀରେ ଆଜି ସବୁଠୁ ରିଲାଏବଲ୍ ଲିଡ଼ର ହେଉଛନ୍ତି ମୋଦିଜୀ। ନାଇଁ, ସମଗ୍ର ଭାରତବର୍ଷ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ତ ଆମର କ୍ଷେତ୍ର, ସୁତରାଂ ଓଡ଼ିଶାରେ କାହିଁ କରାଯିବନି? ଓଡ଼ିଶାରେ କରାହେଇପାରିବ, ପଶ୍ଚିମବଙ୍ଗରେ କରିବ, ଆନ୍ଧ୍ରରେ କରିହେବ, ତାମିଲନାଡ଼ୁରେ କରିବ, କେରଳରେ କରିବ, କର୍ଣ୍ଣାଟକରେ କରିହେବ। ଭାରତବର୍ଷର ରାଷ୍ଟ୍ରୀୟ ଦଳ, ସବୁଠୁ ବଡ଼ ଦଳ, ସେ ଯେଉଁଠି ଇଚ୍ଛା ଚାହିଁବ କରିବ। ବିଜେଡ଼ି ଯେଉଁ ମହିଳା ସଶକ୍ତିକରଣ କରିଥିଲା, କାରଣ ମହିଳାଙ୍କ ସେମାନେ କିଛି ଆଦର୍ଶ ଉପସ୍ଥାପନ କରିଛନ୍ତି କି? ବିଜେଡ଼ି ମହିଳାମାନଙ୍କୁ ପଇସାପତ୍ର ଦେଇକରି, ଇଏ କରିକି ବିଭିନ୍ନ ସଂସ୍ଥାରେ ଚାକିରି ଦେଇକରି ତାଙ୍କୁ ପ୍ରଲୁବ୍ଧ କରୁଛନ୍ତି। ଦେଶ ନିର୍ମାଣରେ ମହିଳାମାନଙ୍କର ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ, ଦେଶର ଗୌରବ ବୃଦ୍ଧି କରିବା ପାଇଁ ସେପରି କିଛି କାମ ତାଙ୍କ ଦ୍ୱାରା ହେଇଛି କି? ସେପରି କିଛି ହେଇନି। ଯେଉଁ ଯୁବକମାନଙ୍କୁ ଆଣୁଛନ୍ତି, ଭାଇ ପଇସା ଧର, ଖାଅ, ଫିଷ୍ଟ କର, କିନ୍ତୁ ରାଷ୍ଟ୍ର ନିର୍ମାଣରେ ସେମାନଙ୍କୁ ବୃତ୍ତି କରାଇବା, ସେମାନଙ୍କର ଭାଗିଦାରୀ ସୁନିଶ୍ଚିତ କରିବା, ଏ କାମ ନରେନ୍ଦ୍ର ମୋଦିଙ୍କ ଛଡ଼ା କେହି କରୁନାହାନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଯିବେ କହିବେ ମୋଦିଜୀଙ୍କର ଯେଉଁ କଲ୍ୟାଣକାରୀ ଯୋଜନା, ଶହ ଶହ ଯୋଜନା ଗରିବ ଲୋକ ପାଇଁ ହେଇଛି, ସେହିସବୁ ଯୋଜନା ବିଷୟରେ ବୁଝେଇବେ, ତା'ର ଲାଭ ସମସ୍ତ ଭାବରେ କାହିଁକି ପହଞ୍ଚିପାରୁନି ବୁଝେଇବେ। ଯେମିତି ଅନ୍ଧକାରକୁ ଆଲୋକ ଦୂର କରେ, ଯେମିତି ଦୁର୍ବଳତାକୁ ଶକ୍ତି ଦୂର କରେ, ସେମିତି ଇଏ ଅନ୍ଧକାରକୁ ଦୂର କରିବ, ଲୋକମାନଙ୍କ ମନରେ ଇଲ୍ୟୁଜନ୍ ଦୂର କରିବ, ବାସ୍ତବିକତା ଲୋକଙ୍କ ସାମ୍ନାରେ ଉପସ୍ଥାପିତ ହେବ, ଲୋକମାନେ ଚାର୍ଜ ହେବେ ଦେଶଭକ୍ତିରେ। ଦେବା କଥା ନୁହେଁ, ପ୍ରଥମ କଥା ହେଉଛି ଯେ ଆମେ କ'ଣ ଦେଉଛୁ ନା ନୁହେଁ, କଥା ହେଉଛି ଲୋକ ଦେଶକୁ କ'ଣ ଦେବେ, ଲୋକ ଦେଶ ପାଇଁ ସମୟ ଦେବେ, ସେପାଇଁ ବିକଶିତ ଭାରତ ଆମ୍ବାସଡ଼ର ହେଲା। ଏଥିରେ କୋଟି କୋଟି ଯୁବକମାନେ ଜଡ଼ିତ ହେଉଛନ୍ତି ଯେ ଦେଶ ପାଇଁ ସେମାନେ କ'ଣ କରିପାରିବେ। ମୋଦିଜୀ ଝାଡ଼ୁ ଧରିଲେ, ଦେଶ ସାରା ସମୟକୁ ଝାଡ଼ୁ ଧରିଲେ, ଦେଶକୁ ସଫେଇ କରିବା ଆମର ଦାୟିତ୍ୱ। ସେହିପରି ସେବା ପକ୍ଷରେ ବିଭିନ୍ନ ଆଡ଼େ ବିପନ୍ନ ଲୋକଙ୍କୁ ସେବା କରାଗଲା, କେଉଁଠି ରକ୍ତଦାନ ଶିବିର, କେଉଁଠି ସଫେଇ ଅଭିଯାନ, ଅନ୍ୟାନ୍ୟ କାମ କରାଗଲା, କୋଭିଡ଼ ସେବା କରାଗଲା, କୋଭିଡ଼ ସମୟରେ ବ୍ୟାପକ ସେବା କରାଗଲା। ସେହିପରି ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ହେଇଛି, ଗରିବଙ୍କ ପାଇଁ ବିଶ୍ୱକର୍ମା ଯୋଜନା ହେଇଛି, ମହିଳାଙ୍କ ପାଇଁ ମାତୃବନ୍ଦନା ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଚାଷୀମାନଙ୍କ ପାଇଁ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସମସ୍ତ ପାଇଁ ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଏସବୁ ନାନାବିଧ ଯୋଜନା ହେଇଛି। ଆଜି DBT ହେଲା ବୋଲି ବାଟମାରଣା ବନ୍ଦ ହେଲା, ସମସ୍ତ ପାଖରେ ଖାତାରେ ପଇସା ପହଞ୍ଚିଲା, 300 ଯୋଜନାର ପଇସା, ସେ ମନରେଗା ହେଉ, ଗ୍ୟାସ୍ ସବସିଡ଼ି ହେଉ, କୋଭିଡ଼ ପଇସା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ହେଉ, ପାଇଖାନା ପଇସା ହେଉ, ସବୁ ପଇସା ଖାତାକୁ ଗଲା, ଫଳରେ ବାଟମାରଣାରେ ବନ୍ଦ ହେଲା। ଏହିପରି ନାନାବିଧ କଲ୍ୟାଣକାରୀ ଯୋଜନା ଯାହା ଲୋକଙ୍କ ପାଇଁ ହେଇଛି ସେଗୁଡ଼ିକୁ ସବୁ ବୁଝିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।